ହେଇଛି ସେଇଟା କେମିତି ଦେଖାଯାଉଛି। ଆଜି ଆମ ବାରଣ ଯାତ୍ରା ଆପଣମାନଙ୍କୁ ବାପାର ବହୁତ ମଜା ଯାଉଛି। ତ ମନ୍ଦିର ବି ଯିମି ମନ୍ଦିର ଆମ ଯଜ୍ଞ ବାବଦରେ ଆମର ସେଉ ଏପଟୁ ବନ୍ଧା ହେଇନା ଏପଟୁ 12 ବର୍ଷ ପୂର୍ବ ଯଜ୍ଞ ତ ଟିକେ ବହୁତ ବନ୍ଧା ହେଇଛି। ମନ୍ଦିର ଭିତରୁ ବନ୍ଧା ହେଇନି, ମନ୍ଦିର ଭିତରୁ ବି ବନ୍ଧା ଠାକୁର ବାହାରିଲେଣି ଯିବେ। ବାଉଁଶ ବନ୍ଧା ହେଇଛି, କେତିକି ବନ୍ଧା ହେଇଛି। कलर भी दिखाई राम मंदिर